ତାତିଲେ ଜଳ ସଙ୍କଟରେ ତ୍ରାହି ତ୍ରାହି କରୁଥିବା ଗ୍ରାମବାସୀ। ଶେଷରେ ପଞ୍ଚାୟତ ଅଫିସରେ ପକାଇଲେ ତାଲା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ନୁସାଢି ଗ୍ରାମରେ। ବାମନଘାଟି ଉପଖଣ୍ଡରେ ଥିବା ଏହି ଗାଁଠାରୁ ପ୍ରାୟ ଏକ କିଲୋମିଟର ଦୂରରେ ରହିଛି ପାନୀୟ ଜଳର ସୁବିଧା। ଆଗରୁ ଗ୍ରାମବାସୀ ସ୍କୁଲମାନଙ୍କରେ ଥିବା ନଳକୂପର ଜଳ ଆଣି ପିଉଥିଲେ, ହେଲେ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ପାଣି ପିଇବାର ଅସୁବିଧା ହେବ ବୋଲି କହି ଜଳ ନେବା ପାଇଁ ସିଧାସଳଖ ମନା କରିଦେଲେ। ଏହି ସମସ୍ୟା ସମ୍ପର୍କରେ ଆଗରୁ ମଧ୍ୟ ସ୍ଥାନୀୟ ବାସିନ୍ଦା ପ୍ରଶାସନ ଆଗରେ ଅଭିଯୋଗ କରିଥିଲେ ସୁଦ୍ଧା କେହି ଏହାକୁ କର୍ଣ୍ଣପାତ କରିନଥିବା ଅଭିଯୋଗ କରିଛନ୍ତି। ତେଣୁ ସେମାନଙ୍କୁ ମିଳିଥିବା ପ୍ରତିଶ୍ରୁତି ପୂରଣ ନ ହେବାରୁ ବାଧ୍ୟ ହୋଇ ସେମାନେ ପଞ୍ଚାୟତ ଅଫିସରେ ତାଲା ପକାଇଥିବା ଅଭିଯୋଗ କରିଛନ୍ତି। ସ୍ଥାନୀୟ ବିଡ଼ିଓ ସରପଞ୍ଚ ଏବଂ ଆର୍ଡବ୍ଲ୍ୟୁଏସ୍ଏସ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରିନଥିବାରୁ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଗାଁରେ ଉତ୍ତେଜନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ବିଡ଼ିଓ ପହଞ୍ଚି ଲୋକଙ୍କୁ ବୁଝା ସୁଝା କରିଥିଲେ। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ କରିବେ ବୋଲି ବିଡ଼ିଓ ପୁଣି ଥରେ ପ୍ରତିଶ୍ରୁତି ଦେଇଛନ୍ତି। କାହିଁକିନା ଦୀର୍ଘ 2 ବର୍ଷରୁ ଅଧିକ ହୋଇଗଲାଣି, ଆମ ଟାଙ୍କି ପଡ଼ିଛି ତ ଆମର ଏପର୍ଯ୍ୟନ୍ତ ପାଣି ଯୋଗାଡ଼ ହୋଇପାରୁନାହିଁ, ତ ଆମ ଗ୍ରାମରେ ବହୁତ ପାଣି ଅସୁବିଧା ଅଛି। ଲିଖିତ ଅଭିଯୋଗ କରାଯାଇଛି, ବିଡ଼ିଓକୁ ଆପ୍ଲିକେସନ୍ ମଧ୍ୟ ଦିଆହେଇଥିଲା, ସେ ମଧ୍ୟ ଆସିଥିଲେ। ଏଇ ଦୀର୍ଘ ହୋଇଗଲା 2 ସପ୍ତାହ ଏବଂ 8-10 ଦିନ ହୋଇଗଲା, ତ ସେ କହିଥିଲେ ଏ ବାବଦରେ କିଛି ବ୍ୟବସ୍ଥା କରିବେ ବୋଲିକି, ତ ଏପର୍ଯ୍ୟନ୍ତ କିଛି ହୋଇପାରିନାହିଁ। ହମଲୋ ୟହାଁ ପେ ଭରପୁର ପାଣି ନେଇ ପା ରହେ ହେଁ, पाते हैं कभी कभी नल है थोड़ा बहुत है, लेकिन उसमें ज़्यादातर पानी नहीं आता है, तो हम लोग को पानी चाहिए। पानी के लिए बहुत मुश्किल है ना, इसीलिए हम लोग को पानी चाहिए। पानी के लिए हम लोग बहुत दूर दूर से जाते हैं, वहाँ पर भी नल ठीक नहीं है। पहले स्कूल से लाते थे, अभी तो स्कूल में सरकारी स्कूल है वहाँ तो लोग करते हैं, वहाँ से हम लोग को पानी नहीं लाने देते हैं, तो अभी हम लोग का पानी पीने का पानी भी नहीं है। दीर्घ दिन है हम गाँव में मैंने जल समस्या बहुत अच्छी, ଯେମିତିକି ଟ୍ୟୁବୱେଲ୍ ବି ଭଲସେ କାମ କରୁନି, ଫିଲିୟର୍ ଅଛି ବହୁତ ଗୁଡ଼ାଏ, ମାଆ ଝିଅମାନେ ପ୍ରାୟ 1.5 କିଲୋମିଟର ଯାଆନ୍ତି ପାଣି ଆଣିବା ପାଇଁ, କୂଅରୁ ସେଇଟା ବି ଛାଣି ଛାଣିକି ଆଣନ୍ତି, ହେଲା ବହୁତ ସମସ୍ୟା ଅଛି। ତାପରେ ଯେମିତିକି ଷ୍ଟ୍ରିଟ୍ ଲାଇଟ୍ ଗ୍ରାମରେ ସେମିତି ଲାଇଟ୍ ବି ଲଗା ହେଇନି, ମାନେ ରାତିରେ ମାନେ ପୁରା ଅନ୍ଧାରିଆ ରହୁଛି ଗ୍ରାମ। ଆଜିକାଲି ମାନେ ବିଡ଼ିଓ କି ସରପଞ୍ଚ ଏମାନଙ୍କର ବି ଗୋଟେ ଟ୍ରେଣ୍ଡ ଚାଲିଛି, ମାନେ ଯେତେ ପର୍ଯ୍ୟନ୍ତ ତାଲା ଲଗା ମାନେ ନ ହେଇଛି କିଛି ଆକ୍ସନ୍ ନେଉନାହାନ୍ତି। ତାଲା ଲଗାଓ ହେଲେ ଯାଇଁ ତୁମର ମାନେ ଅସୁବିଧାଟା ବୁଝିବେ ପ୍ରଶାସନ, କି ରାସ୍ତା ରୋକ କର ହେଲେ ଯାଇଁ ତୁମର ପ୍ରଶାସନ ଗୋଟେ କଥା ଶୁଣିବେ। ଯଦି ଗ୍ରାମବାସୀଙ୍କ ଦାବି ପୂରଣ ନ ହୁଏ ତେବେ ଆଗାମୀ 2024 ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ନେତା ମନ୍ତ୍ରୀଙ୍କୁ ଗ୍ରାମ ଭିତରକୁ ପ୍ରବେଶ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।